ବାବୁ ଏବଂ ଅନ୍ୟମାନଙ୍କର ମନମୋହନ ବାବୁ ସମସ୍ତେ ଉପସ୍ଥିତ ଅଛନ୍ତି ଏହି ଅବସରରେ ଏବଂ ଅନୁରୋଧ କରୁଛି। ନରସିଂହପୁରରେ ଥିବା ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ଆଜି ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସମାଜର ବିକାଶ ଗଣମାଧ୍ୟମର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଜନେତାମାନଙ୍କର ସମାଜ ପ୍ରତି ବାର୍ତ୍ତାକୁ ପହଞ୍ଚାଇବାରେ ଗଣମାଧ୍ୟମ ଏକ ପ୍ରମୁଖ ପାଲଟିଛି। ପ୍ରତିକୂଳ ବ୍ୟବସ୍ଥା ସତ୍ତ୍ୱେ ସାମ୍ବାଦିକମାନେ ଜନସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ନିଜ ଜୀବନକୁ ବାଜି ଲଗାଇ ଆଗଧାଡ଼ିର ଯୋଦ୍ଧା ସାଜି ନିୟମିତ ଲୋକଙ୍କ ପାଖରେ ଖବର ପହଞ୍ଚାଉଛନ୍ତି। 1966 ମସିହା ନଭେମ୍ବର 16 ତାରିଖକୁ କେନ୍ଦ୍ର ସରକାର ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ପ୍ରତିଷ୍ଠା କରିଥିଲେ। ଏଥିପାଇଁ ପ୍ରତିବର୍ଷ ଏହି ଦିନକୁ ଜାତୀୟ ପ୍ରେସ୍ ଦିବସ ଭାବରେ ପାଳିତ କରାଯାଇଅଛି। ସାମ୍ବାଦିକ ହେଲେ ସମାଜର ଜାଗ୍ରତ ପ୍ରହରୀ। ଯଦି ଜାଗ୍ରତ ପ୍ରହରୀ ନିଜ କର୍ତ୍ତବ୍ୟରେ ବିଚ୍ୟୁତ ହୁଏ, ତେବେ ସମାଜ ଆଗକୁ ବଢ଼ିପାରେ ନାହିଁ। ନିରପେକ୍ଷ ଓ ନିର୍ଭୀକ ସମ୍ବାଦ ପରିବେଷଣ ସବୁ ସାମ୍ବାଦିକଙ୍କ ଆଭିମୁଖ୍ୟ ହେବା ଉଚିତ। ଆଜି ଏହି ଜାତୀୟ ପ୍ରେସ୍ ଦିବସ ଅବସରରେ ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର, ପୂର୍ବତନ କଲେଜ ଅଧ୍ୟକ୍ଷ କୁଳମଣି ବାରିକ, ସାମ୍ବାଦିକ ସଂଘର ସଭାପତି ନିର୍ମଳେନ୍ଦୁ ମିଶ୍ର, ସମ୍ବାଦ ସାମ୍ବାଦିକ ସୁରେଶ ମହାନ୍ତି, ଦେବଦତ୍ତ ମଳୟ କୁମାର ବରାଳ ଯୋଗ ଦେଇଥିବା ବେଳେ ନରସିଂହପୁରର ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ। ଏଥିରେ ବହୁ ମହିଳା ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା। କଟକ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧିଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।